ଜଲ୍ଦି ଟିକେ କର, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର। ହେଠି ପାଣି ଫେରି ଟାଣି ନେବ, ସେଟା ସାଙ୍ଗେ ସାଙ୍ଗେ କରିବ। ନା ନା ଆହୁରି ଆହୁରି ପା ହେବ, 2 କିଲୋ ଫରକ ପଡ଼ିଯିବ। 18 କିଲୋ ରଖିବ। ତମେ ଦେଖି ଚଲେଇବ ନା ଆଉ ମୁଁ କାଲି ରହିବି। ତମ ତ ଆଜି ତମକୁ କରତେ ପଡ଼ିବ। କାଢ ତଳେ ଢାଲି ଦିଅ, ସେଟା ଗୋଟେ ଟେକ ନହେଲେ ତଳେ ପଡ଼ିଯିବ। ସେଟା ଟେକ ଟାଣି ଆଣ, ବସ ଛାଡ଼ ଛାଡ଼ ଢାଳି। ଧୀରେ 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 କର, ଧୀରେ ଧୀରେ। କେତେ ପାଣି ଦେଇଥିଲେ? 6 ଅଧେ ନା ତଳେ ପଇଲା ପଇଲା ଆସ ଗୋଟେ
ଟିକେ ଆସୁ, ନହେଲେ କି ଆସିଲେ ଛାଡ଼ ହେଲା। ସିଧାରେ ପକ, ସିଧାରେ ପକ, ଏପଟ ସେପଟ କନେ କୁଞ୍ଚେଇ ଯିବ। ଆଣ ଆଣ ଦେଲ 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 ଆଣ ସେମିତି ଆଣ ସିଧାରେ ଆଣ। ନମସ୍କାର ସାର୍। ନମସ୍କାର। ଆପଣ ଏ ମେସିନ୍ ଯେଉଁ କିଣିଛନ୍ତି, ଆପଣ ମେସିନ୍ କେମିତି ଲାଗିଲା? ମେସିନ୍ଟା ଭଲ ଅଛି, ଆଉ ଏବେ ଆମର 3 ଦିନ ଚଲେଇବା ମେସିନ୍, ଆଉ ମେସିନ୍ର କିଛି ମାନେ ଏପର୍ଯ୍ୟନ୍ତ ଆମେ ଡିଫେକ୍ଟ ପାଇନୁ, ଆଉ ଭଲ ମେସିନ୍ର କ୍ୱାଲିଟି ବି ଭଲ ଅଛି, ଆଉ ମେସିନ୍ର ପ୍ରଡ଼କ୍ସନ୍ ବି ଠିକ୍ ଠାକ୍ ଚାଲିଛି। ମୋ ପିଲାମାନେ କରୁଛନ୍ତି, ଆଉ ଟ୍ରେନିଂ ନେଉଛନ୍ତି। କମ୍ପାନୀକୁ ଯାଇଥିଲେ, କମ୍ପାନୀର ବ୍ୟବହାର କେମିତି କ'ଣ? ଠିକ୍ ଠାକ୍ ଅଛି କମ୍ପାନୀର ବ୍ୟବହାର, ଆଉ ମେସିନ୍ର ଆଗକୁ କ'ଣ ହବ ସେଟା ତ ଜଣାପଡ଼ିବ, ବଟ୍ ଏବେ ତ ସବୁ ଠିକ୍ ଠାକ୍ ଅଛି। ଅନ୍ୟମାନଙ୍କୁ ଏଇଟା କିଣିବା ଦରକାର କି ନାହିଁ କ'ଣ? ନିଶ୍ଚିତ, ଯଦି ଗୋଟେ ଲୋକ ନିଜ ମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ଚାହୁଁଛି, ତା'ପରେ ସିଏ ନିଜେ ରୋଜଗାର ସହିତ ଅଲଗା ଲୋକଙ୍କୁ ବି ରୋଜଗାର ଦେବାକୁ ଚାହୁଁଛି, ହେଲେ ଗୋଟେ ଜିନିଷ ସବୁଠାରୁ ମେନ୍ କଥା, ଲୋକଙ୍କୁ ମାର୍କେଟିଂ କରିବା ଜଣା ଥିବା ଦରକାର, କାହିଁକିନା ପଇସା ତ ସମସ୍ତଙ୍କ ପାଖରେ ଥାଏ, ସମସ୍ତେ କିଣିପାରିବେ, ଏମିତି ନୁହେଁ କି କିଣିପାରିବେନି, ହେଲେ ଯେତେବେଳେ ବିନା ମାର୍କେଟିଂରେ ତୁମେ ଜିନିଷ କିଣିଦେଉଛ, ତ ତୁମର ମାନେ ତୁମ ନିଜ ପାଇଁ ସେଟା କହିବାକୁ ଗଲେ ଗୋଟେ ମାନେ ପ୍ରୋବ୍ଲେମ୍ ହେଇଯିବ। ବଟ୍ ତା ଆଗରୁ ତୁମେ ମାର୍କେଟ ସର୍ଭେ କର, କେତେ କ'ଣ ଡିମାଣ୍ଡ ଅଛି ଚାଉମିନ୍ର, କେତେଟା ମେସିନ୍ ପଡ଼ିଛି, ତା'ପରେ କ'ଣ ପ୍ରାଇସ୍ରେ ଯାଉଛି, କଷ୍ଟମର୍ମାନଙ୍କର କ'ଣ ପ୍ରିଫରେନ୍ସ ରହୁଛି, ସେସବୁ ଜିନିଷ ମାର୍କେଟ ସର୍ଭେ କର। ମେସିନ୍ ନିଶ୍ଚିତ ମେସିନ୍ ଭଲ ଅଛି, ନୋ ଡାଉଟ୍, ଆଉ ଆମ ଭୁବନେଶ୍ୱରରେ ହିଁ ବିକ୍ରି ହେଉଛି, ତ ମୁଁ ଆଶା କରୁଛି ସର୍ଭିସିଂରେ ବି କିଛି ପ୍ରୋବ୍ଲେମ୍ ହେବନି, ଆଉ ଯେଉଁ ଭାଇ ଆମକୁ ଟ୍ରେନିଂ ଦେଉଥିଲେ ସେ ବି ବହୁତ ଭଲ, ଆଉ ସବୁ ଜିନିଷରେ ରେସ୍ପଣ୍ଡ କରୁଛନ୍ତି। ବଟ୍ ମେନ୍ ଜିନିଷ କ'ଣ, ଆପଣଙ୍କୁ ମାର୍କେଟରେ କେମିତି ବିକିବେ, କେଉଁ ଦୋକାନୀ ଆପଣଙ୍କଠୁ ନେବ, କାହିଁକି ନେବ, ସେସବୁ ଆଗ ଜାଣନ୍ତୁ, ଜାଣିଲା ପରେ ସବୁ ଜିନିଷ ଠିକ୍ କଲା ପରେ ଆପଣ କିଣନ୍ତୁ, ତ ଆପଣଙ୍କ ପାଇଁ ସୁବିଧା ସାହାଯ୍ୟ ହେବ। ଆପଣଙ୍କର ଏଠି ପ୍ୟାକେଟ୍ କେତେ କିଛି କହିପାରିବେ ସେ ବିଷୟରେ? ଆମର ତ ମୁଁ ଏଇଠି ଏବେ ତ ଷ୍ଟାର୍ଟିଂ କରିଛି, ଆଉ ମୋର ପ୍ରାଇସ୍ଟା ମୁଁ ଆପଣ ଅଛି 4-5ଟା ପ୍ରାଇସ୍ ରଖିଛି ମୁଁ, ବଟ୍ MRP ତ ଗୋଟେ ରହୁଛି, ହେଲେ ଆମର ପାର୍ଟି ଦେଖିକି ଆମେ ପ୍ରାଇସ୍ ଦେବୁ, ତ ସେଇ ହିସାବରେ ମୁଁ ଆପଣ ଟିକିଏ ମୋତେ ଆହୁରି 10-15 ଦିନ ଲାଗିବ, ତ ତାପରେ ଯାଇକି ମୁଁ ମାନେ କହିପାରିବି। ଥ୍ୟାଙ୍କ ୟୁ। ମେସିନ୍ ଏକଟା ନେଇଯା ହୁଁ।